ଶିକ୍ଷାର ସଂଜ୍ଞା ନିରୂପଣ କର। ଶିକ୍ଷା ଶବ୍ଦର ଅର୍ଥ କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ସମ୍ଭବ ନୁହେଁ। ତଥାପି ପ୍ରାଚ୍ୟ ପଣ୍ଡିତମାନଙ୍କ ମତରେ ଶିକ୍ଷା ଶବ୍ଦ ସଂସ୍କୃତ ଭାଷାର ଶିଖ୍ ଧାତୁରୁ ଉଦ୍ଭବ। ଶିକ୍ଷା ଅର୍ଥ ଶୃଙ୍ଖଳା ସହ ଅଧ୍ୟୟନ କରିବା। ଶିକ୍ଷାକୁ ବିଦ୍ୟା ବୋଲି କୁହାଯାଏ। ବିଦ୍ୟା ଶବ୍ଦ ବିଦ୍ ଧାତୁରୁ ଉତ୍ପନ୍ନ। ଏହାର ଅର୍ଥ ଜ୍ଞାନ ଅର୍ଜନ କରିବା। ଇଂରାଜୀରେ ଶିକ୍ଷାକୁ ଏଜୁକେସନ୍ କୁହନ୍ତି। ପାଶ୍ଚାତ୍ୟ ପଣ୍ଡିତମାନଙ୍କ ମତରେ ଏଜୁକେସନ୍ ତିନୋଟି ଲାଟିନ୍ ଶବ୍ଦରୁ ସୃଷ୍ଟି। 1. ତାଲିମ ବା ପାଠଦାନ। 2. ପ୍ରତିପାଳନ। 3. ପ୍ରକାଶ କରିବା। ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିର ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦେଖାଇବା। ଶିକ୍ଷା ମଣିଷକୁ ପ୍ରକୃତ ମଣିଷ କରି ଗଢ଼ି ତୋଳେ। ଶିକ୍ଷା ଦ୍ୱାରା ନୂତନ ଚିନ୍ତାଧାରା ଓ ଜୀବନ ଦର୍ଶନକୁ ନେଇ ଜୀବନ ମଧୁମୟ ହୋଇଥାଏ। ଉପନିଷଦଙ୍କ ମତରେ ଶିକ୍ଷା ଦ୍ୱାରା ଅମୃତ ପ୍ରାପ୍ତ ହୁଏ। ଶିକ୍ଷା ହେଉଛି ମଣିଷ ପାଇଁ ଅମୃତ ସ୍ୱରୂପ।